ଜୟ ଜଗନ୍ନାଥ। ଆଜି ଆମ ଭାଇ ଭାଉଜଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେଥିପାଇଁ ଗୋଟେ ଛୋଟ ଭୋଜିର ଆୟୋଜନ କରାହେଇଥିଲା, ଯେଉଁଥିରେ କି ପ୍ରାୟ 50 ଲୋକଙ୍କ ପାଇଁ ଖାଇବା ବନେଇବାର ଥିଲା। କିନ୍ତୁ ରୋଷେଇଆଙ୍କୁ କଲ୍ କରାଗଲା, ରୋଷେଇଆଙ୍କର ଅଲଗା ଜାଗାରେ କଲ୍ ଥିବାରୁ ସେ ଆସିପାରିଲେନି। ତ ଆମ ଘର ଲୋକମାନେ ଭାବିଲେ ଯେ ଆମେ ନିଜେ ଗୋଟେ ଗୋଟେ ରୋଷେଇଆ ହୋଇଯିବା। ଏଠି ସେଇ ପ୍ରୋସେସ୍ ଚାଲିଛି। ଏଠି ସାନ ମାଇଁ କ୍ଷୀରି ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଘିଅ ଗରମ କରି ସେଥିରେ କିଛି ଚିନି ଏବଂ କ୍ଷୀରି ଚାଉଳକୁ ଦେଇ ଭଲ ଭାବରେ ଭାଜି ନେବେ। ସେଥିରେ କିଛି କ୍ଷୀର ଏବଂ ମିଲ୍କ ପାଉଡ଼ରକୁ ଗୋଳିକି ଦେଇ ଘାଣ୍ଟିବେ। କ୍ଷୀରିକି ଜମାରୁ ବି ରେଷ୍ଟ ଦେବେନି, ଯେତେ ଘାଣ୍ଟିବେ ସେତେ ଭଲ, ନଚେତ୍ ତଳେ ଲାଗିକି ସବୁ ମେହନତ ବେକାର। ସେଥିରେ ଏବେ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେତିକି ଚିନି ଦେବେ। ଦେନ୍ ତାକୁ ଲଗାତାର ଘାଣ୍ଟିବେ। ଘାଣ୍ଟି ଘାଣ୍ଟି କିଛି ସମୟ ପରେ ତାକୁ ଓହ୍ଲେଇ ଦେଇ ସେଥିରେ ଛଣା ହେଇଥିବା କାଜୁ କିସମିସ୍, ଗୁଜୁରାତି ଗୁଣ୍ଡ ଏବଂ ମିଲ୍କ ମେଡ଼୍ ଦେଇକି ଓହ୍ଲେଇକି ଭଲ ଭାବେ ଘୋରେଇକି ରଖିଦେବେ। ପନିରର କିଛି ଆଇଟମ୍ ହେବାର ଅଛି, ସେଥିପାଇଁ ଏଠି ବାପା ବସିକି ପନିର ଛାଣୁଛନ୍ତି, ମନି ବସିକି ପନିରକୁ କାଢ଼ୁଛି। ଏବଂ ପନିରକି ଯେତେ ହାଲକା ଫ୍ରାଏ କରିବେ, କାହିଁକିନା ପରେ ସେଇଟା ହାର୍ଡ଼ ହେଇଯିବ। ପୋଟଳକୁ ବି ମଧ୍ୟ ଏଠି ଫ୍ରାଏ କରାହେଉଛି। ଏଠି ଆମର ଭୋଜି ହେବାର ଥିଲା, କିନ୍ତୁ ବଣ ଭୋଜି ପରେ ପାଲଟିଗଲା, କାହିଁକିନା ପାଗଟା ଯେହେତୁ ଟିକେ ଖରାପ ଅଛି, ମଝିରେ ମଝିରେ ପବନ ଦେଇକି ଚାରିଆଡ଼େ ଫୁଲ ପତ୍ର ବିଛିଗଲା, ଯାହାଫଳରେ କି ଆମର ବଣଭୋଜି ହେଇଗଲା। ଦେନ୍ ଏଠି ଆମର ଆଳୁ ଛଣା ଚାଲିଛି। ଆଳୁକୁ ବି ମଧ୍ୟ ହାଲକା ଫ୍ରାଏ କରିବେ। ଗୋଟେ କଡ଼େଇ ବସେଇ ସେଥିରେ କିଛି ରିଫାଇନ୍ ତେଲ, ଚିନି, ଗୋଟା ଗରମ ମସଲା ଦେଇ ଭଲ ଭାବରେ ଗରମ କରି କଟା ହେଇଥିବା ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଏବଂ ସେଥିରେ କିଛି ସମୟ ପରେ ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ କଷିଦେବେ। କିଛି ସମୟ ପରେ ମିଟ୍ ମସଲା, ଟମାଟର ବଟା ଏବଂ କିଛି ସବଜି ମସଲା ଦେଇକି ଭଲ ଭାବରେ ଘାଣ୍ଟି ଦେବେ। ଦେନ୍ ସେଥିରେ କିଛି କସ୍ତୁରୀ ମେଥି ଏବଂ କାଜୁ ପେଷ୍ଟକୁ ଦେଇକି ଭଲ ଭାବରେ କଷିଦେବେ। କିଛି ସମୟ ପରେ ଛଣା ହେଇକି ରଖା ହେଇଥିବା ଆଳୁ ପୋଟଳକୁ ମଧ୍ୟ ଦେଇକି ଭଲ ଭାବରେ କଷିକି ସେଥିରେ କିଛି ପାଣି ଦେଇକି ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବେ। ଦେନ୍ ଆମେ ସେଥିରେ ଛଣା ପନିରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ପନିର ମସାଲା। ଆରେ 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 ଆରେ, ଷ୍ଟପ୍! କୁଆଡ଼େ ଯାଉଛନ୍ତି? ନେକ୍ସଟ ଭିଡ଼ିଓ ପାଇଁ ପାର୍ଟ 2କୁ ଚାଲଯିବା। ଜୟ ଜଗନ୍ନାଥ। ଚାଲ ଏବେ ଟିକେ ପୁରୀ ଆଡ଼େ ଯିବା। ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ସମସ୍ତେ ଚାହା ଜଳଖିଆ କରି ପୁଣି ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ସେପଟେ ପୁରୀ ପାଇଁକା ଗୋଳା ତିଆରି ହେଉଛି ଏବଂ ଏପଟେ ପୁରୀ ଗୁଡ଼ିକ ବେଲା ହେଉଛି। ବୋଉ ଏବଂ ବଡ଼ ବୋଉ ଦୁହେଁ ମିଶିକି ପୁରୀ ଗୁଡ଼ିକ ସବୁତକ ବେଲି ଦେଲେ। ଏପଟରେ ମାମୁଁ ଆଉ ମୁନି ମିଶିକି ସବୁତକ ପୁରୀକୁ ଛାଣି ଦେଇଛନ୍ତି। ଆମର ଆଉ ଗୋଟେ ଆଇଟମ୍ ବି ହେଇଥିଲା, ବୁଟ ଆଳୁ ତରକାରୀ, କିନ୍ତୁ ସେଇଟା ମୁଁ ବର୍ଷା ପାଇଁକା ସୁଟ୍ କରିପାରିଲିନି। ଆଉ ଏବେ ଚାଲନ୍ତୁ ଆମେ ଯିବା ଆମର ଡେକୋରେସନ୍ ପାର୍ଟକୁ। ଏଠି ସବୁଯାକ ବେଲୁନ୍ ଫୁଙ୍କା ହେଇକି ଥୁଆ ହେଇଛି ଏବଂ ଆସ୍ତେ ଆସ୍ତେ ସବୁ ଗେଷ୍ଟ ମଧ୍ୟ ଆସିଗଲେଣି। ଏବେ ସବୁ ବେଲୁନ୍ ଗୁଡ଼ାକ ସଜଡ଼ା ହେଇକି ଲଗାହବ। ଦେଖନ୍ତୁ, ଏବେ ସଜାସଜି ଚାଲିଛି। ଦେଖନ୍ତୁ, ଏଠି ଗୋଟେ ବେଲୁନ୍ ଲାଗିବ, କିନ୍ତୁ ଏଠି ଦୁଇ ଦୁଇ ଜଣ ସୋଫା ଉପରେ ଛିଡ଼ା ହେଇଛନ୍ତି। କ'ଣ କରୁଛନ୍ତି କେଜାଣି ସେମାନେ? ଫାଇନାଲି ବେଲୁନ୍ଟାକୁ ଲଗେଇଦେଲେ। ଏବେ ଚାଲନ୍ତୁ ଆମର କେକ୍ ଗୁଡ଼ାକ ଦେଖିବା।